ଆମକୁ ତ ଗଛଗୁଡ଼ିକ ପୁରା ସ୍ଥିର ଲାଗେ ନୁହେଁ କି? କିନ୍ତୁ ଜାଣିଛନ୍ତି ସେମାନଙ୍କ ଭିତରେ ଜୀବନର ଏକ ଗୁପ୍ତ ରାଜପଥ ସବୁବେଳେ ଚାଲିଥାଏ। ସେମାନେ ବି ଆମ ଭଳି ଖାଆନ୍ତି ପିଅନ୍ତି, କିନ୍ତୁ ତାଙ୍କ ଉପାୟ ପୁରା ଅଲଗା। ଚାଲନ୍ତୁ ଆଜିର ଏହି ବିଶ୍ଳେଷଣରେ ସେହି ଅଦୃଶ୍ୟ ଦୁନିଆର ରହସ୍ୟ ଖୋଲିବା। କେବେ ଭାବିଛନ୍ତି ଗୋଟେ ଏତେ ବଡ଼ ଗଛ ଯାହାର ମୁହଁ ନାହିଁ, ସେ ପାଣି ପିଏ କେମିତି? କିମ୍ବା ପେଟ ନଥାଇ ସୂର୍ଯ୍ୟକିରଣକୁ ଖାଦ୍ୟ କରେ କେମିତି? ଆଉ ସବୁଠୁ ବଡ଼ କଥା ହେଲା, ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ ଯାଇ ଶହ ଶହ ଲିଟର ପାଣିକୁ ମାଟିରୁ ଟାଣି ନିଜର ସବୁଠୁ ଉପର ଡାଳ ପର୍ଯ୍ୟନ୍ତ ନେଇଯାଏ କେମିତି? ଏଇଟା ପ୍ରକୃତିର ଗୋଟେ ବଡ଼ ରହସ୍ୟ, ଆଉ ଆଜି ଆମେ ସେଇ ରହସ୍ୟର ପର୍ଦ୍ଦାଫାଶ କରିବା। ତ ଏଇ ସବୁ ପ୍ରଶ୍ନର ଉତ୍ତର ଲୁଚି ରହିଛି ଗଛ ଭିତରେ ଥିବା ଏକ ଜବରଦସ୍ତ ନେଟୱାର୍କରେ। ଏହାକୁ କୁହାଯାଏ ଭାସ୍କ୍ୟୁଲାର ସିଷ୍ଟମ। ସହଜ ଭାଷାରେ କହିଲେ ଏଇଟା ହେଉଛି ଗଛର ନିଜସ୍ୱ ପ୍ଲମ୍ବିଂ ସିଷ୍ଟମ। ଆଉ ଏଥିରେ ଅଛି ଦୁଇଟା ମୁଖ୍ୟ ପାଇପଲାଇନ। ହଁ, ତ ଏଇ ଦୁଇଟା ପାଇପଲାଇନର ନାଁ ହେଲା ଜାଇଲେମ୍ ଆଉ ଫ୍ଲୋଏମ୍। ପ୍ରଥମେ ଆସିଲା ଜାଇଲେମ୍। ଏହାକୁ ଗୋଟେ ୱାନ୍ ୱେ ଲିଫ୍ଟ ବୋଲି ଭାବିପାରିବେ। ଏହାର କାମ ହେଲା କେବଳ ତଳୁ ଉପରକୁ ଯିବା, ମାନେ ମୂଳରୁ ପାଣି ଆଉ ଖଣିଜ ଲବଣକୁ ସିଧା ପତ୍ର ପର୍ଯ୍ୟନ୍ତ ପହଞ୍ଚାଇବା। ଆଉ ଦ୍ୱିତୀୟଟି ହେଲା ଫ୍ଲୋଏମ୍, ଯାହାକି ଏକ ଟୁ ୱେ ଡେଲିଭରି ସର୍ଭିସ୍ ଭଳି। ଏହା ପତ୍ରରେ ତିଆରି ହୋଇଥିବା ଖାଦ୍ୟକୁ ଗଛର କୋଣ ଅନୁକୋଣରେ ପହଞ୍ଚାଏ। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ପାଣିର ଏହି ଉପରମୁହାଁ ଯାତ୍ରାକୁ ଦେଖିବା। ଏହି କାହାଣୀ ଆରମ୍ଭ ହୁଏ ମାଟି ତଳୁ, ଯେଉଁଠି ଗଛର ମୂଳ ଜୀବନ ପାଇଁ ସବୁଠୁ ଜରୁରୀ ଜିନିଷ ପାଣି ସଂଗ୍ରହ କରେ। କିନ୍ତୁ ମୂଳ ଏମିତି କ'ଣ କରେ ଯେ ପାଣି ତା ଭିତରକୁ ଆପେ ଆପେ ଚାଲିଆସେ? ଏହା ପଛରେ ଅଛି ବିଜ୍ଞାନର ଏକ ଚମତ୍କାର ନିୟମ, ଯାହାକୁ କୁହାଯାଏ ଅଭିସ୍ରବଣ ବା ଅସ୍ମୋସିସ୍। ସରଳ ଭାଷାରେ ବୁଝିବାକୁ ଗଲେ, ପାଣି ସବୁବେଳେ ଯେଉଁଠି ବେଶୀ ଥାଏ ସେଠାରୁ କମ୍ ଥିବା ଜାଗାକୁ ବୋହିଯାଏ। ବାସ୍, ଗଛର ମୂଳ ଠିକ୍ ଏହି ନିୟମର ଫାଇଦା ଉଠାଏ ଆଉ ମାଟିରୁ ପାଣି ଶୋଷିନିଏ। ଦେଖନ୍ତୁ ଏହା କେମିତି କାମ କରେ। ମାଟିରେ ପାଣିର ପରିମାଣ ମୂଳ ଭିତରେ ଥିବା ପାଣିଠାରୁ ବହୁତ ବେଶୀ। ତ ଏଇ ଯୋଉ ଫରକ ରହିଲା, ଏହା ହିଁ ଚୁମ୍ବକ ଭଳି ପାଣିକୁ ମୂଳ ଭିତରକୁ ଟାଣି ଆଣେ। ଆଉ ଥରେ ପାଣି ଭିତରକୁ ଆସିଗଲା ମାନେ ତାର ଟିକେଟ କଟିଗଲା ସିଧା ଜାଇଲେମ୍ ପାଇଁ, ଏବଂ ସେଠାରୁ ହିଁ ତାର ଉପରକୁ ଯାତ୍ରା ଆରମ୍ଭ ହୁଏ। ହଉ, ତ ପାଣିର ଯାତ୍ରା ତ ଆରମ୍ଭ ହେଇଗଲା, କିନ୍ତୁ ଏହାର ଡେଷ୍ଟିନେସନ୍ କ'ଣ? ଏଇ ପାଣି ସିଧା ଯାଉଛି ଗଛର ରୋଷେଇ ଘରକୁ, ମାନେ ପତ୍ର ପାଖକୁ, ଯେଉଁଠି ଗଛ ପାଇଁ ଖାଦ୍ୟ ତିଆରି ହବ। ଆଉ ଏଇଠି ଘଟେ ପ୍ରକୃତିର ସବୁଠୁ ବଡ଼ ଯାଦୁ, ଆଲୋକ ସଂଶ୍ଳେଷଣ ବା ଫୋଟୋସିନ୍ଥେସିସ୍। ଏଇଠି ଗଛ ପାଣି, ବାୟୁରୁ କାର୍ବନ ଡାଇଅକ୍ସାଇଡ୍ ଆଉ ସୂର୍ଯ୍ୟଙ୍କଠୁ ଶକ୍ତି, ଏଇ ତିନିଟା ଜିନିଷକୁ ମିଶେଇ ନିଜ ପାଇଁ ତିଆରି କରେ ଗ୍ଲୁକୋଜ୍, ଅର୍ଥାତ୍ ଶର୍କରା। ଏଇଟା ହିଁ ହେଲା ଗଛର ଅସଲି ଖାଦ୍ୟ। କିନ୍ତୁ ଏଇଠି ଗଛ ପାଇଁ ଗୋଟେ ବଡ଼ ସମସ୍ୟା ଆସେ। ଖାଦ୍ୟ ତିଆରି ପାଇଁ ତାକୁ ବାୟୁରୁ କାର୍ବନ ଡାଇଅକ୍ସାଇଡ୍ ତ ଦରକାର, କିନ୍ତୁ ସେଥିପାଇଁ ଯଦି ସେ ନିଜର ଦ୍ୱାର ଖୋଲିବ, ତାହେଲେ ତା ଭିତରେ ଥିବା ମୂଲ୍ୟବାନ ପାଣି ସବୁ ବାଷ୍ପ ହୋଇ ଉଡ଼ିଯିବ। ଏହା ତ ଏକ ପ୍ରକାର ଦ୍ୱନ୍ଦ୍ୱ। ତେବେ ଗଛ ଏହି ବ୍ୟାଲେନ୍ସକୁ ମେଣ୍ଟେନ୍ କରେ କେମିତି? ଏହାର ସମାଧାନ ହେଉଛି ଷ୍ଟୋମାଟା ବା ଓଡ଼ିଆରେ ପତ୍ରରନ୍ଧ୍ର। ଏଗୁଡ଼ିକ ଆଉ କିଛି ନୁହେଁ, ପତ୍ର ଉପରେ ଥିବା ହଜାର ହଜାର ଛୋଟ ଛୋଟ ଦ୍ୱାର। ଆଉ ଏମାନେ ପୁରା ଗେଟ୍ କିପର ଭଳି କାମ କରନ୍ତି। ଆଉ ଏହାର କାମ କରିବାର ପ୍ରଣାଳୀ ତ ଆହୁରି ମଜେଦାର। ଦେଖନ୍ତୁ, ପ୍ରତ୍ୟେକ ଛିଦ୍ର ପାଖରେ ଦୁଇଟି ରକ୍ଷୀ କୋଷ ବା ଗାର୍ଡ ସେଲ୍ସ ଥାଏ। ଯେତେବେଳେ ଗଛକୁ କାର୍ବନ ଡାଇଅକ୍ସାଇଡ୍ ଦରକାର ପଡ଼େ, ସେ ପୋଟାସିୟମ୍ ଆୟନକୁ ଏ ଗାର୍ଡ ସେଲ୍ସ ଭିତରକୁ ପଠାଇଦିଏ। ଏହାପରେ ପାଣି ବି ତା ପଛେ ପଛେ ସେହି କୋଷ ଭିତରକୁ ପଶିଆସେ, ଆଉ କୋଷଗୁଡ଼ିକ ଫୁଲିଯାଏ। ଯେମିତି ଫୁଲିଯାଏ, ଛିଦ୍ର ଖୋଲିଯାଏ। ଆଉ ଯେତେବେଳେ ପାଣି ବଞ୍ଚେଇବାର ଥାଏ, ଠିକ୍ ତାର ଓଲଟା କାମ ହୁଏ। ପୋଟାସିୟମ୍ ବାହାରକୁ, ପାଣି ବାହାରକୁ, ଆଉ ଛିଦ୍ର ବନ୍ଦ। ସତରେ ପ୍ରକୃତିର ଏକ ଅଦ୍ଭୁତ ଇଞ୍ଜିନିୟରିଂ, ନୁହେଁ କି? ଠିକ୍ ଅଛି, ଖାଦ୍ୟ ତ ପତ୍ରରେ ତିଆରି ହୋଇଗଲା, କିନ୍ତୁ ଏହି ଶକ୍ତି କ'ଣ କେବଳ ପତ୍ର ପାଇଁ? ନା, ଏହାକୁ ତ ଗଛର ମୂଳରୁ ଫଳ ପର୍ଯ୍ୟନ୍ତ ସବୁ ଅଂଶରେ ପହଞ୍ଚାଇବାକୁ ପଡ଼ିବ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆସେ ଆମର ଦ୍ୱିତୀୟ ପାଇପଲାଇନ୍, ଫ୍ଲୋଏମ୍। କିନ୍ତୁ ଏଠି ଗୋଟେ ବହୁତ କୌତୂହଳପୂର୍ଣ୍ଣ କଥା ଅଛି। ଗଛ ଖାଦ୍ୟ ତିଆରି କରେ ଗ୍ଲୁକୋଜ୍ ଆକାରରେ, ହେଲେ ପଠେଇବା ବେଳକୁ ସେ ଏହାକୁ ସୁକ୍ରୋଜରେ ବଦଳାଇ ଦିଏ। ହେଲେ କାହିଁକି? ଗଛ ଏହି ଅତିରିକ୍ତ ପରିଶ୍ରମ କରେ କାହିଁକି? ଏମିତି କ'ଣ ଦରକାର ପଡ଼ିଲା ଯେ ଗୋଟେ ଶର୍କରାକୁ ଆଉ ଗୋଟେ ଶର୍କରାରେ ବଦଳାଇବାକୁ ପଡ଼ିଲା? ଆସନ୍ତୁ ଜାଣିବା। ଏହାର କାରଣ ହେଲା ଗ୍ଲୁକୋଜ୍ ହେଉଛି ବହୁତ ରିଆକ୍ଟିଭ୍, ମାନେ ବହୁତ ଚଞ୍ଚଳ। ତାକୁ ଯଦି ସିଧା ପଠାଯିବ, ତେବେ ସେ ବାଟରେ ଆଉ କାହା ସହିତ ମିଶି ନଷ୍ଟ ହୋଇଯିବାର ବହୁତ ସମ୍ଭାବନା ଥାଏ। କିନ୍ତୁ ସୁକ୍ରୋଜ୍ ହେଉଛି ବହୁତ ସ୍ଥିର ଆଉ ନିରାପଦ।
ଏକଦମ ଗୋଟେ ପାର୍ସେଲକୁ ଭଲରେ ପ୍ୟାକ୍ କରି ପଠେଇବା ଭଳି, ଯାହା ଫଳରେ ଶକ୍ତି ଟିକକ ବି ନଷ୍ଟ ନ ହୋଇ ଠିକ୍ ଜାଗାରେ ପହଞ୍ଚିପାରିବ। ତ ଆମେ ବୁଝିଗଲେ କି ପାଣି ଆଉ ଖାଦ୍ୟ ଗଛ ଭିତରେ ଯିବା ଆସିବା କେମିତି କରେ। କିନ୍ତୁ ଏଇ ପୁରା ସିଷ୍ଟମର ମୂଳଦୁଆ କ'ଣ? ନାଁରୁ ହିଁ ଜଣାପଡ଼ୁଛି, ଏହା ହେଉଛି ଗଛର ମୂଳ, ଯୋଉଠୁ ସବୁକିଛି ଆରମ୍ଭ ହୁଏ। ଆଉ ମଜାର କଥା ହେଲା, ସବୁ ଗଛର ମୂଳର ଡିଜାଇନ ଏକା ଭଳି ନଥାଏ। ମୁଖ୍ୟତଃ ଦୁଇ ପ୍ରକାରର ମୂଳ ସିଷ୍ଟମ ଦେଖିବାକୁ ମିଳେ। ପ୍ରଥମଟି ହେଲା ଟ୍ୟାପ୍ ରୁଟ୍ ସିଷ୍ଟମ। ଏଥିରେ କ'ଣ ହୁଏ ନା, ଗୋଟିଏ ମୋଟା ଆଉ ମଜବୁତ ମୂଳ ସିଧା ମାଟି ଭିତରକୁ ଯାଏ, ଯେମିତି ମୂଳା କି ଗାଜର। ଏହା ଦ୍ୱିବୀଜପତ୍ରୀ ଉଦ୍ଭିଦରେ ଦେଖାଯାଏ। ଆଉ ଦ୍ୱିତୀୟଟି ହେଲା ଫାଇବ୍ରସ୍ ରୁଟ୍ ସିଷ୍ଟମ। ଏଥିରେ କୌଣସି ଗୋଟିଏ ମୁଖ୍ୟ ମୂଳ ନଥାଏ, ବରଂ ଗୋଛାଏ ପତଳା ମୂଳ ଏକାଠି ଜାଲ ଭଳି ବ୍ୟାପିଥାଏ, ଯେମିତି ଘାସ କି ମକା ଗଛରେ ଦେଖାଯାଏ। ଏଗୁଡ଼ିକ ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦ। ତ ଆଜି ଆମେ ଜାଣିଲେ ଯେ ଗୋଟେ ସାଧାରଣ ଦେଖାଯାଉଥିବା ଗଛ ଭିତରେ ପାଣି ଆଉ ଖାଦ୍ୟର କେତେ ବଡ଼ ଏକ ଅଦୃଶ୍ୟ ନେଟୱାର୍କ କାମ କରୁଥାଏ। ତେବେ ଏହାପରେ ଯେତେବେଳେ ବି କୌଣସି ଗଛକୁ ଦେଖିବେ, ତାର ସେହି ସ୍ଥିରତା ପଛରେ ଲୁଚି ରହିଥିବା ଏହି ଜୀବନ୍ତ, ଗତିଶୀଳ ଦୁନିଆ କଥା ନିଶ୍ଚୟ ଭାବିବେ।